लॉकडाउन पई जीविका होराइछंती काठो कारीगर तालाबन जोगु विवाह कार्यरे लागिछि रोक जहाकुने चिंता रे महाराणा गत 10 वर्ष धरी एही काठो काम करी परिवार प्रतिपोषण करुछंती ए माने जहा पारिश्रमिक मिले सेथिरे दुखे सुखे चली जाउथिले हेले ए कोरोना महामारी आसीबा ठेरु दुकान बजार बंद रहिला विवाह व्रत आदि कार्य उपरे सरकारी कटकणा लागिला घरर कबाट झरका ठेरु आरंभ करी खट चौकी टेबुल इत्यादि विभिन्न जिनिष तयारी करी दि पैसा रोजगार करथिला हेले लॉकडाउन जोगु केही भी काठ काम करबाकु डाकिले नि एमानंकु कोरोना संक्रमणर भय समस्तंकु रहिबा जोगु केही मध्य घरै काम पई बरात कले रही सेपटे विवाह व्रत पई दिन धार्य होइथिले मध्य सरकारी कटकणा जोगु लोके स्थगित रखिले जहा काम बरात थिला सबु एमिति पडि रहिछि ଭାରତ ଦ୍ୱାର ବି ସେମିତି କିଛି ନାହିଁ ଏମିତି 15 ବର୍ଷ ହେଲା କାମ କରି ଆସୁଛୁ ଯେଉଁ ଲକଡାଉନ ହୋଇଗଲା ଦୋକାନ ବନ୍ଦ ହୋଇଯାଇଛି ଲୋକମାନେ କାମ ଦେଇଛନ୍ତି କାମ ବି ଯାଇପାରୁନାହିଁ ବାହାର ବ୍ରତର ଏଇମାନଙ୍କ ପାଇଁ ସେ ସବୁ ଜିନିଷ ତିଆରି ହୁଏ ସେମାନେ ନେଇପାରୁନାହାନ୍ତି କାହିଁକିନା ବାହାରଟି ବନ୍ଦ ହୋଇଯିବାରୁ ତାପରେ ଆମେ କିଛି ଜିନିଷ ତିଆରି କରି ଦୋକାନରେ ରଖି ସିଏ ବି ବେପାର କିଛି ହେଇପାରୁନି ଲକଡାଉନ ସକାଶେ କାମ ବନ୍ଦ ହେଇଯାଉଛି କାମ କାମ କରିକି ଥୁଆ ହେଉଛି କିନ୍ତୁ ଫିନିସିଙ୍ଗ ହେଇକି ଥୁଆ ହେଉଛି ଲୋକ ଆସିପାରୁନାହାନ୍ତି ବାହାର ବର୍ତ୍ତମାନ ବନ୍ଦ ତ ଲୋକ କାମ ନେଇପାରୁନାହାନ୍ତି ଗାଁକୁ ବି ଲୋକ ଡାକୁନାହାନ୍ତି କରୋନା ସକାଶେ ମାନେ ଗାଁ କାମ ବି କଲେ ଆମେ ଚଳିପାରୁଛନ୍ତୁ ନା କରୋନା ଭୟରେ କେହି ଡାକୁନାହାନ୍ତି ଆମେ କେମିତି ଚଳିବୁ ଅନ୍ୟପଟେ ଗାଁ ଗହଳିରେ କରୋନା ବ୍ୟାପିବା ଭୟରେ କାଠ କାରିଗରଙ୍କୁ କେହି କାମ କରିବାକୁ ଡାକୁନାହାନ୍ତି କାମ ଏକବାର ଠପ୍ ହୋଇଯାଇଥିବାରୁ ଆଠ ଜଣ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ୁଛି ଏଥିପାଇଁ ସରକାର ଟିକେ ଦୃଷ୍ଟି ଦେଲେ ଆମେ ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି ସମସ୍ତେ ସହରମାନଙ୍କରେ ଫର୍ଣ୍ଣିଚର ଦୋକାନ ବନ୍ଦ ଯୋଗୁଁ ମଧ୍ୟ କିଛି ଅଗ୍ରିମ ପଇସା ନ ଆସିବା ବେଳେ ଯାହା ବରାଦ ଥିଲା ତାକୁ ନେବା ପାଇଁ ଅମଙ୍ଗ ଦୋକାନୀ ଲକଡାଉନ ଯୋଗୁଁ ସବୁ ବନ୍ଦ ହୋଇଯାଇଛି ସବୁ ଜିନିଷ ତାପରେ କାମ କରିକି ବି କିଛି ଚଳି ହେଉନି ଘର ସଂସ୍ଥା ସବୁ ଜିନିଷ ସବୁ ପିଲା ଛୁଆ ଆମେ ଏଇଥିରେ ବି ବଞ୍ଚୁଛୁ ଆଠ ଦଶ ବର୍ଷ ହେଲାଣି କାମ କଲାଣୁ ତାପରେ ବିବାହର ବତର ଏଇ କାମରେ ଜିନିଷ ଯାଉଥିଲା ବିବାହର ବତର ବନ୍ଦ ହେଇଯାଇଛି ଲକଡାଉନ ସକାଶୁ ତାପରେ ଅସୁବିଧା ହେଉଛି ଏମିତି ଚଳିବା ପାଇଁ ତାପରେ ଖାଇବା ପାଇଁ ବି ଅସୁବିଧା ହେଉଛି ଘରେ ମାନେ ସବୁ ଜିନିଷ କିଣିବା ପାଇଁ ବି ପଇସା ଦରକାର ପଡ଼ୁଛି କାମ ଯାଇପାରୁନି କି ପଇସା ବି ଆସିପାରୁନି ବାହାରକୁ ଗଲେ କରୋନା ଭୟ ଘରେ ରହିଲେ ହାତରେ କାମ ନାହିଁ ପରିବାର ଚଳାଇବା ଏବେ ମହାରଣାଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି ଲକଡାଉନ ଯୋଗୁଁ ସମସ୍ତ ମହାରଣା କୂଳ ଏବେ ହାତ ବାନ୍ଧି ବସିଛନ୍ତି ସେମାନଙ୍କର ପରିବାର ଏକ ପ୍ରକାର ଓଳିଏ ଖାଇଲେ ଓଳିଏ ଉପାସ ରହିଛନ୍ତି ଜୀବନଠାରୁ ଜୀବିକା ପର୍ଯ୍ୟନ୍ତ ସମସ୍ତ ପ୍ରଭାବିତ ବର୍ତ୍ତମାନ କରୋନାର ପ୍ରଭାବରେ ଦେଖିବାକୁ ବାକି ରହିଲା ଏହି ମହାରଣାମାନଙ୍କ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ଡଟ୍ ଇନ୍